जगतसिंहपुर जिला सेंट्रल मार्केट रे घटी एक भयावह अग्निकांड। प्रारंभिक सूचना अनुसार सर्ट सर्किट हेबारु अग्निकांड घटिथिबा संदेह करा जाउछि। नियाकु देखि चारिपाखरे थिबा लोकमाने भयभीत होई पड़िथिले एवं घटनास्थल रे असंतोषकर परिवेश सृष्टि होइथिला। सूचना पाई अग्निशम विभाग तुरंत घटनास्थल रे पहुंची नियाकु आयत्त करथिले। ना मेरा जल्दी दुकान मोर ये वर्ष पाखापाखि लानी खोलती आज सकाଳେ ମୁଁ ବନ୍ଦ କରି ଗଲି। ମୋର ଶୁକ୍ରବାର ନମାଜ ଥିଲା, ନମାଜ ପଢିବା ପାଇଁ ଯିବା ପୂର୍ବରୁ ଗଲା ପରେ ଏଠି ଏମିତି କଣ ନିଆଁ ପଛପଟେ ଲାଗିଲା। ପାଖାପାଖି ମୋର ଦୋକାନରେ ଥିଲା 10-12 ହଜାର ପାଖାପାଖି କ୍ୟାସ୍ ଥିଲା ମୋର, ପୋଡ଼ି ଯାଇଛି। କିଛି ନାହିଁ, ସବୁ ପୋଡ଼ି ପାଡ଼ିକି ନିଆଁ ହେଇଗଲା। ଆଉ ମୋର ଲକ୍ଷ ଟଙ୍କା ପାଖାପାଖି ଥିଲା। ନିଆଁ କଣ ସେ ପଛପଟେ କି ସିଗାରେଟ ପିଇଥିବେ ଫୋପାଡ଼ିଛନ୍ତି କି ଶତ୍ରୁତା ହେଇଛି, ମୁଁ ସେ କଥା କହିପାରିବିନି। ସେ ପଛପଟେ ନିଆଁ ଲାଗିକି ତାଙ୍କର ପ୍ରଥମେ କେବିନଟା ପୋଡ଼ିଲା, କାଠ କେବିନଟା ଥିଲା। ତାପରେ ମଉସାଙ୍କ କେବିନ ତାଙ୍କ ପାଖରେ ଥିଲା, ତାଙ୍କର ଟିକେ ବଚିଲା। ତାପରେ ମୋ କେବିନଟାକୁ ଧରିଲା ପାଖରେ ଥିଲା, ଯେହେତୁ ସେ ଟିଣ କେବିନଟା ଥିଲା, ସେ ପୁରା ନିଆଁ ଉପରୁ ଲାଗିକି ପୋଡ଼ିଗଲା ସବୁ। ମୁଁ ତାଙ୍କର ନାତି ହେବି ନା, ସେ ଗରିବ ଲୋକ, ଏଇଥିରୁ ସେ ଚଳନ୍ତି। ଆମେ ଚାହୁଁଛୁ ଯାହା ସରକାରଙ୍କ ତରଫରୁ ସାହାଯ୍ୟ ମିଳୁ, ଆଉ ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତୁ। କାହିଁକିନା ତାଙ୍କର ଏ ଦୋକାନ ତ ଏମିତି ସବୁ ପୋଡ଼ିଗଲା। ଦ୍ୱିତୀୟରେ ସେ ଯାହା ଜିନିଷ ପତ୍ର ଥିଲା ସେ ବି କିଛି ଆଉ ନାହିଁ। ଦୁଇରେ ସେ ଅଲଗା ଦୋକାନରୁ ଧାରରେ ଜିନିଷ କିଣିକି ଆଣିଥିଲେ, ଆଉ ତାଙ୍କୁ ବି ତ ଦୋକାନ ତ ସାହାଯ୍ୟ ଯାହା କରିବାକୁ ହେଲା, ସେ ଛାଡ଼ିବେ କେମିତି? ତାଙ୍କର ଜିନିଷ ଆଣିଛନ୍ତି 20,000 ବାକି ଅଛି ସେ କହୁଛନ୍ତି। ଆଉ ସେ ତ ଦୋକାନ ଥିଲେ ସିନା ଯାହା ପାଇବେ କି ଦୋକାନୀକୁ ଦେବେ, ଆଉ ସେ ତ ତାଙ୍କ ପାଖରେ ନାହିଁ। ତାଙ୍କର ଘର ଚଳିବାର ବି ପରିସ୍ଥିତି ନାହିଁ, ବାହାରେ ଭଡ଼ାରେ ସେ ରହୁଛନ୍ତି। ଆଉ ଆମେ ସରକାରଙ୍କ ତରଫରୁ ଯାହା ବି ସାହାଯ୍ୟ ହଉ କି ତାଙ୍କର ଘରଟା ସେ ଫ୍ୟାମିଲିକୁ ସେ ଚଳେଇ ପାରିବେ। ଅନୁମାନ ମତେ ଲାଗୁଛି 60,000 ରୁ 70,000 ତାଙ୍କର ଅଛି। କାରଣ ତାଙ୍କର 2ଟା ସାଇକେଲ ଅଏଲିଂ କରି ରଖିଛନ୍ତି 2 ଦିନ ହେଲା। ସେ ନିଜେ କହୁଛନ୍ତି କି ଏମିତି 2ଟା ସାଇକେଲ ଅଏଲିଂ ହେଇଛି। ତାଙ୍କର ଜିନିଷ ପତ୍ର ଆଣିଥିଲେ 30,000 ଟଙ୍କା ଦୋକାନରୁ, ଆଉ ସେ ଦେଇଛନ୍ତି 10,000। 20,000 ତାଙ୍କୁ ଦବାର ବି ଅଛି, ସେ ଦେଇ ନାହାନ୍ତି। ଆଉ ତାଙ୍କ ପାଖ ଦୋକାନ ବ୍ୟାଗ ଦୋକାନ ଥିଲା, ସେ ବ୍ୟାଗ ଦୋକାନ ବି ପୁରା ପୋଡ଼ି ଯାଇଛି। ଆଉ ସାଇଡ ଦୋକାନ ଗୋଟେ ପାନ ଦୋକାନ ଅଛି, ସେ ବି ପୋଡ଼ି ଯାଇଛି। ସମସ୍ତଙ୍କର ବହୁତ କ୍ଷତି ଏଠି ହେଇଛି। ଆଉ ଏଠି ପ୍ରାୟ ଅସୁବିଧା ହଉଛି, ସର୍ଟ ସର୍କିଟ ହେଇଛି କି ନିଆଁ ଲାଗିଛି କି ଜଣା ପଡୁନାହିଁ। ଆଉ ଯାହା କ୍ଷତି ହବାର ତ ହେଇଯାଇଛି, ସରକାର ଯାହା ସାହାଯ୍ୟ କରିପାରିବେ, ଗରିବ ଲୋକ ଅଛନ୍ତି ତାଙ୍କୁ ସାହାଯ୍ୟ ମିଳିପାରିବ। ଏହି ଘଟଣାରେ କୌଣସି ଜୀବନହାନି ଘଟି ନାହିଁ, କିନ୍ତୁ କେବିନଟି ସମ୍पूर्ण ଜଳି ପୋଡ଼ି ଛାରଖାର ହୋଇଯାଇଛି। ଜଗତସିଂହपुरରୁ ପ୍ରଶାନ୍ତ ମଲ୍ଲିକଙ୍କ ରିपोର୍ଟ, NTV।